ହେ ସୁଧୀଜନେ, ଆଜି ଗୋଟେ ସୁନ୍ଦର ଚକୁଳିଆ ପଣ୍ଡାର ଗୋଟେ ଭିନ୍ନ ଧାରଣର ଲେଖାକୁ ନେଇକି ସଙ୍ଗୀତକୁ ଦେଇକି କରାଯାଇଛି, ଯେଉଁଥିରେ ଅନେକ ମହାନତାର ପରିଚୟ ସୃଷ୍ଟି ହେଇଛି ସେଥିରେ, ଏବଂ ଆପଣମାନଙ୍କୁ ଜଣେଇ ଦିଆଯାଇଛି ଅନେକ ଚକୁଳିଆ ପଣ୍ଡାର ଗୀତ ଶୁଣିଥିବେ, କିନ୍ତୁ ଇଏ ଗୋଟେ ଭିନ୍ନ ଧାରଣର ଗୀତ ହେଇଛି, ଯାହା ଏ ମଣିଷ ଜୀବନ ପାଇଁକି ସୁଧୁରିବା ପାଇଁକି କିଛି ପ୍ରୟାସ କରାଯାଇଛି ଲେଖା ଏବଂ ଗାଇକିରେ। आहा सुन हे सुज्ञानी जन दे मन कर्ण चकुलिया गीते किछि करुछु वर्णन आमे चकुलिया पंडा नाही छता जोता नाही तिलक चंदन नाही कि पैता भाई ना हे नाही कि पैता आहा घरे घरे बुली बुनी धरी भिक्षा थाली ଭୋକରେ ଶୋଷରେ ପଛେ ପେଟ ଯାଉ ଜଳି। ହଁ ସବୁ ଚକୁଳିଆ ପଣ୍ଡା ଠାରୁ ଯେ ନିଆରା କହିବୁ ଗୁଢ଼ ରହସ୍ୟ ହେଇଛି ବଟେରା ଭାଇ ନା ହେଇଛି ବଟେରା କହିଯା କହିଯା। କେତେ ଅସମ୍ଭବ କାଣ୍ଡ ବେଳ ହେଇଗଲା ଭାଇ ପୁରା ବିପରୀତ ଓଳିଆରୁ ଗଜା ହେଇ ମାରିଲେଣି ନାତ ଭାଇ ନା ହେ ମାରିଲେଣି ନାତ ଶିବରା କାହାକୁ କହି ହଉନି। ହଁ ବାଘ କାମ ଛେଳି କରେ ଛେଳି କାମ ଗଞ୍ଜା ଗର୍ଭବତୀ ହୋଇଲେଣି ଭେଣ୍ଡା ଗଜା ଗଜା ଟୋକା କହିଲେଣି ଆମେ ଟୋକା ବାହା ହେବୁ ଝିଅ ମାନେ କହିଲେଣି ଝିଅକୁ ରଖିବୁ ଭାଇ ନା ହେ ଝିଅକୁ ରଖିବୁ। ତାହା କି ଯୁଗ ହେଲା, ସବୁ ଅସମ୍ଭବକୁ ଇଏ ସମ୍ଭବ କରିଦେଲେ ପ୍ରଭୁ, ଇଏ ବିପରୀତ କାଳ। ପାଇଁ ହୋଇଲାଣି କାଳ ଇଣ୍ଟରନେଟ କରୁଅଛି ଆଙ୍ଗୁଠିରେ ଖେଳ 4G ମୋବାଇଲ ଅଛି ନାହିଁ ସିନା ଚାଳ ଭାଇ ନା ହେ ନାହିଁ ସିନା ଚାଳ ସତ କଥା କହିଦେଲ। ଓହୋ ମୋବାଇଲ ଖୋଜେ ପିଲା ମା ପେଟେ ଥାଇ ବିନା ମୋବାଇଲରେ ସେ ଜନ୍ମିବ ନାହିଁ। ପିଲା ଧରୁ ନାହିଁ ଆଉ ଖେଳ ନା ହାତରେ ମୋବାଇଲ ଥିଲେ ପାଖେ କାହାକୁ ପଚାରେ ଭାଇ ନା ହେ କାହାକୁ ପଚାରେ। ପ୍ରଭୁ ଏ କି ଯୁଗ ହେଲା, ଏସବୁ କଥା ବାପା ଆମ କାଳେ ନଥିଲା। ଇଏ ଚକୁଳିଆ ପଣ୍ଡା ହେଇକି ଭାରି କଷ୍ଟ ଲାଗୁଛି ଏସବୁ କଥା କହିବା ପାଇଁକି। ସାରିଲାଣି ଦୁନିଆକୁ ବଡ଼େ ସାଇଁ ସାଇଁ ଟିକଟକ୍ ବିନା ଭାଇ ଅଧୁରା ଜୀବନ ସେଲ୍ଫି ନେଇ ନେଇ ପରା ବିତେ ରାତି ଦିନ ଭାଇ ନା ହେ ବିତେ ରାତି ଦିନ ରାତିର ତ ଆଉ ନିଦ ହଉ ନାହିଁ ଆଉ। ଘୋର କଳି କାଳ ଭାଇ ରାଜୁତି କରୁଛି ଧର୍ମ ନାମରେ କେତେ କଳଙ୍କ ଲାଗୁଛି। ନାହିଁ ତ ଧର୍ମ କିମ୍ବା ନାହିଁ କି କରମ ହରେଇ ଦେଲେଣି ଲୋକେ ଲାଜ ଓ ସରମ ଭାଇ ନା ଲାଜ ଓ ସରମ ନୀତି ନିୟମକୁ ତ ସବୁ ପୋଡ଼ିକି ଖାଇଲେଣି ଆଉ ଧର୍ମ ଆସିବ କୋଉଠି ଛି ଛି ଛି। ଉପରେ ଭଦର ଲୋକ ଭିତରେ ଯେ କଳା ଜାଣିବା ବେଳକୁ ଆମ ବୁଡ଼ି ଯାଏ ବେଳା ଭାଇ ନା ହେ ବୁଡ଼ି ଯାଏ ଭେଳା ସତ କଥା।
कली जुग बाबा परा साक्षात ईश्वर गुणी गारिडी जादुरे खेल जे तांकर जीन पैंट साथे पुणी हुई बिअर पर झी बहु साथे पिरती तांकर भाई ना हे पिरती तांकर केमिति न हबो बापा एटी पूरा सब अपभ्रंश एटी बाबा बाळ बाळ छाड़ी के मुंडे पुळा पुळा खाली चिकेन झोल सांगरे नारी नीला नीला सबु खराब रे कोबा शाशु शशुरंक पादे पड़े प्रतीक्षण खाइबाकु न देई पठांती बुद्धाश्रम भौणीर राखी विष मीठा साली प्रेम भाई ना ए मीठा साली प्रेम कि लज्जा कथा ओहो दस मास कष्ट सही जन्म जे देला भारी जा कथारे पड़ी ममता काटिला आहा पेटे ओदा कोना देई बापा बड़ कोला सेई बापा को आज से हाथ उठाइला भाई ना हे हाथ उठाइला आहा जहा को बापा निराट सत कथाटी से लेखक जी लेखिछि से लेखक को मु चकोलिया पंडा तरफ अनंत कोटि प्रणाम एभली साधुवाणी से देइथिबारु स्वप्न देखुला से झील प्रेमे पड़ी अजाति गला आहा मन चाहूला पुओ मुखे निया देव जी था थाउ पुओ करा सब भाई ना हे करा सब भाई ये कथा तुंडरे धरी हूँ ना तीन संतान रा छाड़ी पलाऊ प्रेमिक प्रेम पड़ी फेरार हो आहा स्वामी जदि घरे नहीं कचे पुओ बार स्वामी विश्वास विष दिए बारंबार भाई ना हे दिए बारंबार हे भाई ये गीत को जी शुणी टे परिवर्तन हो जाओ तृतीय ईश्वर परा गुरु जे आमर छात्री साथे प्रेम करी हे उची फेरार भाई ना हे हे उची फेरार शिक्षादाता पुणी एमती काम करछंती घोर कली भाई ना नाबालिका साथी रे हे उची दुष्कर्म घु घु बड़ी चाले अन्याय धर्म जीवा गुरु से नाबाली काटी पिशाच मानक काल फासरे पड़ुची भाई ना हे फासरे पड़ुची कौन कह एटी तो जहाँ को कहले सी कहते राम कले लीला आम कौन कले कीड़ा आठ स्वामी प्रेम कौन स्त्री प्रेम कौन बाड़ प्रेम कौन ये सब प्रेम रे पागल भाषण घोषित कहती दबु घोड़ा हाथी ऊपर भद्र लोकर पोशाक पिंधती भितरे भितरे आम संपत्ति लुटंती भाई ना हे संपत्ति लुटंती खोद लुचा छपा कम ना पूरा सचट कम भोटर दिन कु दिन गरीब हुई नेता धन बड़े घु घु आहा छता जोतारे आम को संतुष्ट करती देश विदेश निज संपत्ति बढ़ाती भाई ना हे संपत्ति बढ़ाती सब नेता खेल खाली धला वस्त्र पिंधे कला कम कर धन्य रीति गति
ବ୍ରାହ୍ମଣ ପକାଇ ଜାଲ ମାଛ ମାରୁଛନ୍ତି। ଆହା ଶୂଦ୍ର ହୋଇ ବଡ଼ ଜାତି ଝିଅକୁ ହରଣ, ପୂଜକ ଭକ୍ଷଣ କରେ ଚିକେନ ମଟନ, ଭାଇନା ହେ ଚିକେନ ମଟନ। ଝିଛି ଭାଇ ଆଉ ତୁ କହନା ମୋ କାନ କ'ଣ ହେଇଗଲାଣି ସବୁ ଶୁଣିକି। ସଧ ବାପା ଉଚି ଭତ୍ତା ବିଧବାର ନାହିଁ, ଭେଣ୍ଡା ଟୋକା ପାଏ ଭତ୍ତା ବାର୍ଦ୍ଧକ୍ୟର ନାହିଁ। କୋଟିପତି ପାଉଛନ୍ତି ଇନ୍ଦିରା ଉଆସ, ଚିଟ ଫଣ୍ଡ ଟଙ୍କା ବୁଡ଼ି ଗରିବ ହତାଶ, ଭାଇନା ହେ ଗରିବ ହତାଶ। ଭାଇ ମୁଁ ପରା ସେମିତି ଆମ ଗାଁରେ ଦେଖିଛି, ସବୁ ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ କୋଠା ଇନ୍ଦିରା ଆବାସ, ଦେଖିଲା ଗରିବ ଲୋକଟିଏ ପାଉନାହିଁ। ବର୍ଣ୍ଣନା କରିବ କି ସ୍ମିତା ରାଣୀ ହତ୍ୟା, ଖୋଲିବ ରହସ୍ୟ କେବେ ଉଠିବ ପରଦା, ରକ୍ଷକ ହେଲେ ଭକ୍ଷକ ଏକି ଲାଜ କଥା, ଭାଇନା ହେ ଏକି ଲାଜ କଥା। ଆଉ ଖୋଲିବ ନାହିଁ ବାପା, ଅଦିନେ ହୁଏ ବରଷା ଅଦିନରେ ଶୀତ, ପାପ ଭାରେ ତ୍ରାହି ଡାକେ ଏ ଧରଣୀ ମାତ। ଆହା ପାପ ଭାରେ ପ୍ରକୃତି ଯେ ଖେଳେ ଲୁଚ କାଳି, ଧର୍ମରୁ ଅଧର୍ମ ପରା ଗଲାଣି ଯେ ବଳି, ଭାଇନା ହେ ଗଲାଣି ଯେ ବଳି। ବଳିବ ନାହିଁ ବାପା, କ'ଣ ହବ ଦେଖୁନୁ, ଏଠି ଏଠି ଘୋର କଳିକାଳ ପରା। ସେ ମାନେ କୁନ୍ଦୁଲି କଥା କହ, ସ୍ମିତାରାଣୀ କଥା କହ, ସେ ବେବିନା କଥା କହ, ଆଉ ସବୁ ତ ଖେଳ, ଆଉ ଏ ପାପରେ କ'ଣ ଚାଲିବ ଏଠି, କିଛି ବାପା ପରିବର୍ତ୍ତନ ହବ ନାହିଁ ଆଉ। ଘୋର କଳି ବାବା, ସର୍ବେ ହେଲେ ଏକାକାର, ଧର୍ମ ଗଲା ଡୁବି, ଜାତି ଭେଦ ଭାବ ସବୁ ଗଲାଣି ଯେ ଲିଭି। ଆହା ଗୋଚର ହେଉଛି ଚାଷ ପଡ଼ିଆ ଯେ ନାହିଁ, ନଦୀ ନାଳ ଦେଖ ଆଜି ହେଲା ଫଟା ଭୂଇଁ, ଭାଇନା ହେ ହେଲା ଫଟା ଭୂଇଁ। ଗୋଚର ଜମିରେ ପୁରା ରଙ୍ଗଶାଳା ତିଆରି ହେଲାଣି, ଆଉ କ'ଣ ହବ। କୁଳବଧୂ ସ୍ୱାମୀ ଛାଡ଼ି ବିଟ ସାଥେ ମାତି, ଯୌବନ ଗର୍ବେ ଆଚରନ୍ତି ବେଶ୍ୟା ବୃତ୍ତି। ଶାଶୁ ଶ୍ୱଶୁରଙ୍କୁ ବହୁ କରେ ବେଖାତିରି, ପର ପୁରୁଷ ପ୍ରଲୋଭେ ସ୍ୱାମୀ ବେକେ ଛୁରୀ, ଭାଇନା ହେ ସ୍ୱାମୀ ବେକେ ଛୁରୀ। ନିରାତ ସତ କଥା, କୋଉଠୁ ନଣନ୍ଦ ଶାଶୁ ଭିତରେ ପଡ଼ିବ। ପଣ୍ଡିତ ଜ୍ଞାନୀ ଗୁଣୀ ଜଣଙ୍କର ଗଲାଣି ମହତ, ଭାଇନା ହେ ଗଲାଣି ମହତ। ଏ କଳିରେ ପା ସମତେ ଶଙ୍କୁନି, ପାର୍କରେ ନଈ କୂଳେ ଶହ ଶହ ଫୁଲ, ନ କହିଲେ ଭଲ ପୁଣି କହିଦେଲେ ମଲ। ଆହା ଡ୍ରେସ୍ ପିନ୍ଧୁଛନ୍ତି କେତେ ଫଟା ଆଉ କଣା, ସେଥିପାଇଁ ଯୁବ ପିଢ଼ି ହୁଅନ୍ତି ବାଟ ବଣା, ଭାଇନା ହେ ହୁଅନ୍ତି ବାଟ ବଣା। କି ଯୁବକ କ'ଣ ଆଉ ବାଟ ଖୋଜୁଛନ୍ତି, ସବୁ ଅବାଟରେ ଯାଉଛନ୍ତି। ପରିଚୟ ନ ଜାଣିକି ପ୍ରେମ କରୁଛନ୍ତି, ଫେସବୁକ୍ ଦିୱାନାକୁ ନିଜର କରନ୍ତି। ଅସଲ ପରିଚୟ ଯେବେ ଜଣା ପଡ଼େ, ସେତେବେଳେ ନେଡ଼ି ଗୁଡ଼ କହୁଣୀରେ ପଡ଼େ, ଭାଇନା ହେ କହୁଣୀରେ ପଡ଼େ। ସେତେବେଳେ ପର୍ଯ୍ୟନ୍ତ କ'ଣ ଇଏ ଅପେକ୍ଷା କରୁଛନ୍ତି। ଆହା ଘୁ ଘୁ ବଢ଼ି ଚାଲେ ପାଠୁଆ ବେକାରୀ, କିଳା ପୋତା ନେଉଛନ୍ତି ମନ୍ତ୍ରୀ ଯନ୍ତରୀ। ଜନସେବକ ନାଁରେ ଡିଣ୍ଡିମ ପିଟନ୍ତି, ଗରିବ ଝାଳ ବୁଆରେ ଅୟସ କରନ୍ତି, ଭାଇନା ହେ ଅୟସ କରନ୍ତି। ସବୁ ଏ ଆଖି ଦେଖୁଛି ବା, ଆଉ କିଏ କ'ଣ କରୁଛି ଜଣାପଡ଼ୁନାହିଁ। ଦେଖିବା ରୋଗୀ ବାପା ବେଡ଼େ ପାଉନାହିଁ ତଳେ ପଡ଼ୁଛି, ଖାଇବାକୁ ଟିକେ ପାଉନାହିଁ କାନ୍ଦି କାନ୍ଦି ସେ ତଳେ ସାଲାଇନ୍ ନେଉଛି।
ଝିଅଟିଏ ଜନ୍ମ ଦେବା କେତେ ଅଭିଶାପ, ବାଟରେ ଘାଟରେ ଝିଅ ଚାଲିବାଟା ପାପ। ଆହା ମୋଟା ଯୌତୁକ ଲୋଡ଼ା ବାହା ହେବା ପାଇଁ, ନହେଲେ ସେ ସଠି କଣା ଯୌତୁକ ଜୁଇ ଭାଇ ନାହେ ଯୌତୁକ ଜୁଇ। କି ଅସମ୍ମାନ କଥା, ଆମେ ଚକୁଳିଆ ପଣ୍ଡା ଯାହା ଥିଲା ମନେ ଶୁଣାଇ ଦେଲୁ ସୁଜନେ ତୁମ୍ଭ ଦୁଇ କର୍ଣ୍ଣେ। ଆହା ଭିକ୍ଷା ମାଗିବା ଆମ୍ଭର ନଥିଲା ଉଦ୍ଦେଶ୍ୟ, କୁପଥଗାମୀଙ୍କ ପାଇଁ ଛୋଟ ଉପଦେଶ ଆମ ଛୋଟ ଉପଦେଶ। ସତ କଥା ବାପା, ଇଏ ଆମର ନଥିଲା କିଛି ବର୍ଣ୍ଣନା କରିବା। ଆରେ ଚକୁଳିଆ ପଣ୍ଡା ତ ସବୁବେଳେ ନ୍ୟାୟରେ ଯାଏ, କିଏ ଦେଲେ ମାଗେ କିଏ ନ ଦେଲେ ମାଗେ, ତାର ଧର୍ମ ସବୁ ଦ୍ୱାରଦ୍ୱାର ବୁଲିକି ଧର୍ମବାଣୀ ଟିକେ ଶୁଣେଇବା। କିନ୍ତୁ ଆଜି ଏ କଳିକାଳରେ କିଏ ଆସେ ଧର୍ମବାଣୀ ଶୁଣୁଛି? ଏ ସବୁ କଥା ଯଦି କହିବାରେ କିଛି ଭୁଲ ତ୍ରୁଟି ଥାଏ, ହେ ସୁଧୀ ଜନେ ହେ ଜ୍ଞାନୀ ଜନେ, ଏ ଚକୁଳିଆ ପଣ୍ଡାକୁ ତୁମେ କ୍ଷମା କରିଦେବ।